ପଇସା ବଢ଼ାଇବା ପାଇଁ ଏବେ ସମସ୍ତେ ଧାରଣାରେ। କେଉଁଠି ଶିକ୍ଷକ ଆନ୍ଦୋଳନ ତ କେଉଁଠି ଅଙ୍ଗନୱାଡି କର୍ମୀଙ୍କ ଧାରଣା ଏବେ ରାଜରାସ୍ତାରେ। ଏଥିରୁ ବାଦ ପଡ଼ିନାହାନ୍ତି ବୃଦ୍ଧ ବୃଦ୍ଧାମାନେ। ଯଦି ଥାଇକି ପଇସା ବଢ଼ାଇବାକୁ ସମସ୍ତେ ଦାବି କରୁଛନ୍ତି ତାହେଲେ ଭତ୍ତା ହିତାଧିକାରୀମାନେ ପଛରେ କାହିଁ ରହିବେ? ସମୟ ବଦଳିବା ସହ ଖର୍ଚ୍ଚ ମଧ୍ୟ ବଢ଼ି ଚାଲିଛି। ବୃଦ୍ଧ ବୃଦ୍ଧାମାନେ 500 ଟଙ୍କାରେ ଚଳିବେ ବା କେମିତି? ସରକାର ସମସ୍ତଙ୍କ ପଇସା ବଢ଼ାଉଛନ୍ତି, ଆମର କାହିଁକି ଭତ୍ତା ଟଙ୍କା ବଢ଼ାଇବେନି? 500 ଟଙ୍କାରେ ଆଉ ଚଳି ହେଉନି। ଅତ୍ୟାବଶ୍ୟକ ଜିନିଷର ଦରଦାମ ଆକାଶ ଛୁଆଁ ହେଲାଣି। ଭତ୍ତା ଟଙ୍କା ବୃଦ୍ଧି ପାଇଁ ଦାବି କରି ମେଳି ବାନ୍ଧିଛନ୍ତି ବୃଦ୍ଧ ବୃଦ୍ଧା। ଆକାଶ ଛୁଆଁ ଦରଦାମରେ 500 ଟଙ୍କା ଭତ୍ତାକୁ 5 କେଜି ଚାଉଳରେ ଚଳିବା ସମ୍ଭବ ହୋଇପାରୁନାହିଁ। ଆମେ ଚଳିବୁ କେମିତି? ଆମେ ବହୁତ ଦୁଃଖ କଷ୍ଟରେ ଚଳୁଛୁ। ବୁଢ଼ାବେଳେ ସବୁ ପୁଅ ବୋହୂମାନେ ସେମିତି ପଚାରୁନାହାନ୍ତି। ସେଥିପାଇଁ ସରକାର ଆମ ପଇସା ବଢ଼ାଇବା ଦରକାର। ଅନ୍ତୋଦୟ ଯୋଜନାରେ ସାମିଲ ସହ 3000 ଟଙ୍କା ଭତ୍ତା ଦାବି କରିଛନ୍ତି ନୀଳଗିରି ବ୍ଲକର ଆଦିବାସୀ ଅଧ୍ୟୁଷିତ କେଶିପୁର ପଞ୍ଚାୟତର ବେତକଟା ଗାଁରେ ବୃଦ୍ଧବୃଦ୍ଧାମାନେ ମେଳି ବାନ୍ଧି ବୈଠକ କରିଛନ୍ତି। ଯଦି ଆମ ଦାବି ସରକାର କର୍ଣ୍ଣପାତ ନ କରନ୍ତି ଆଗକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବୁ। ସାଧାରଣ ନିର୍ବାଚନରେ ସରକାରଙ୍କୁ ଉଚିତ ଜବାବ ଦେବୁ ବୋଲି ମେଳି ବାନ୍ଧିଥିବା ବୃଦ୍ଧବୃଦ୍ଧା ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।